নমস্কাৰ দৰ্শক বন্ধু মই প্ৰফুল্ল আপোনাক স্বাগত কৰু লাইভ টি বাৰ আমি শুনিব সম্পূৰ্ণ সম্বাদ কেন্দ্ৰা পঢ়া খবৰ ইন্দিৰা আছ যোজনাৰে ঘৰপাই বিতিগল দীৰ্ঘ তিশ বৰ্ষ সময় নবীন চৰকাৰ গ'ল মোহন চৰকাৰ আচল বিজেডি চৰকাৰ দীৰ্ঘ চবিছ বৰ্ষ কা ৰাজ্যৰে নবীন বাবু শাসন চালিলা চবিছ বৰ্ষ পূৰ্ব কংগ্ৰেছ চৰকাৰ কৰ নবীন চৰকাৰ আচাৰপৰা ফাইভ টি যোজনা আৱাস যোজনাৰে ঘর হো যোজনা পরে যোজনা খালি মাড়মাড় প্রস্তুত হল আও সে সবু কাজ কলমে বন্ধা হয়ে নালি ফিতা তলে চাপি হয়ে রইগাল হলে বড় দুঃখ আতা বিষয় যে লোক মানি প্রস্তুত হয়েলমাড় যোজনা সবুতক যোজনা সত্ত্বে যেমনি প্রকৃত হিতধিকারী মানক কোটি না কেউটি ফেল মারা যাহ জ্বলন্ত উদাহরণ দেখলে বেশ কিছু অনুমান করে হুয়ে সেই কেন্দ্রাপড়া জেলা মহাকালপড়া ব্লক অন্তর্গত ତିଖ୍ରି ଗ୍ରାମ ପଞ୍ଚାୟତର ଧନିଆପଡ଼ା ଗ୍ରାମର ପଞ୍ଚାଅଶୀ ବର୍ଷିଆ କେଳୁଚରଣ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଦୌପଦୀ ମହାନ୍ତିଙ୍କ ଦୁଃଖର କାହାଣୀର କଥା ଏପରି ପରିଣତ ବୟସରେ ହାର୍ଟ ଅପରେସନ୍ ହେବା ପରେ ମଧ୍ୟ ନିଜେ ଉଠି ବସିପାରୁନାହାନ୍ତି ଦୌପଦୀ ମାଉସୀ କିନ୍ତୁ ସେଇଥିରେ ଉଠି ଘରର ସକଳ କାମ ଧନ୍ଦା ସହିତ ସମୟ ବାହାର କରି ପଞ୍ଚାଅଶୀ ବର୍ଷିଆ ବୃଦ୍ଧା ସ୍ୱାମୀଙ୍କର ସମସ୍ତ ସେବା ମଧ୍ୟ କରନ୍ତି ସେହି ଛଅସ୍ତରି ବର୍ଷିଆ ବୃଦ୍ଧା ମାଆ ଜଣକ ଏପରି ପରିଣତ ବୟସରେ ମଧ୍ୟ ଭୁଲି ନାହାନ୍ତି ସେମାନେ ସେହି ଦିନର ସ୍ନେହ ଆଉ ମମତାକୁ ଆଉ ଏବେ ବି ମଧ୍ୟ ଭୁଲି ପାରୁନାହାନ୍ତି ପରସ୍ପରକୁ ସେହିଦିନର ଅଭୁଲା ସ୍ମୃତି ଆଉ ଅଭୁଲା ଶ୍ରୁତିକୁ ମନେ ପକାଇ ସେହି ଅଭୁଲା ଦିନର ପ୍ରେମକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜି ମଧ୍ୟ ଲାଗିପଡ଼ନ୍ତି ନିଜ ନିଜର ସେବା କରିବାରେ ଦୀର୍ଘ ପଚାଶ ବର୍ଷର ଦାମ୍ପତ୍ୟ ଜୀବନ ମଧ୍ୟରେ ଦୀର୍ଘ ପଚିଶ ବର୍ଷରୁ ତିରିଶ ବର୍ଷ କାଳ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ পঞ্চায়ত কাৰ্যালয় ঠাৰু ব্লক অফিচ কাৰ্যালয় পৰ্যন্ত দৌডি দৌৰি নয়ান্ত হ'লে অতি মাছৰে আই মাছৰ থাকে সৰপঞ্চ বিড পাখক ঘৰ মিলা আশাৰে গুহাৰি কৰিব যাতি বহুত কাকুতি মিনি হুনা হেলে বৰ বৰ বাবুমান পাখু খালি মিথ্যা প্ৰতিশ্ৰুতি নাই সেই বাৰম্বাৰ নিৰাশ হৈ ঘৰক ফেৰ্তিনা নশুণিলা ভৰি ন জানিলা ভৰিমান কথা কেই না শুনান বুজা সেই দুখ ସମସ୍ତେ କହନ୍ତି ହଁ ହେଇଯିବ ଅପେକ୍ଷା କର ମୁଁ କରିଦେବି ହେଲେ ଆଜି ପର୍ଯ୍ୟନ୍ତ ପୁଅ ନଥାଇ ପାଞ୍ଚୋଟି ଝିଅକୁ ବିବାହ କରିଦେବା ପରେ ଏପରି ମଧ୍ୟ ପରିଣତ ବୟସରେ ସେହି ନଡ଼ା ଚାଳିଆ ଭଙ୍ଗା ଛପର ଘର ଭିତରେ ସଂସାରର ଯାବତୀୟ ବୋଝକୁ ସମ୍ଭାଳିବା ପରେ ଖରା ବର୍ଷା ଶୀତ କାକରକୁ ଭୋକେପ ନ କରି କର୍ମକୁ ଆଦରି ଭୋକ ଉପାସରେ ମଧ୍ୟ ପଡ଼ି ରହିଛନ୍ତି ସତେ ଯେମିତି କେହି ନାହାନ୍ତି ସେମାନଙ୍କର ସାହ ବର୍ଷା ଆଉ ଦୁଃଖ ବୁଝିବାକୁ ଆମ ପ୍ରତିନିଧି ଏକ ଟିମ୍ ସହିତ পঁচিলে সেই অপন্ত্রা গাঁরে যে গাঁরে বসবাস করতে হজার হাজার লোক সেই বৃদ্ধা দম্পতি তয়ুঁত না গাঁ কুছি ভালো রাস্তা খন্ডে না বিজু আলু না পিবাপি পাইপ লাইন র পানীয় জল বুন্দে যুয় দেখলে খালি কাদুয় হি কাদু আমরা টিম সেটার পৌঁছা পরে যা দেখুম নিজ আখি আমি নিজে কিছু বিশ্বাস করে পালু না এপরি বার্ধক্যর করাড় কায়া তলে দুই ବୁଦ୍ଧା ଦମ୍ପତି ସେହି ଭଙ୍ଗା ଘର ଭିତରେ ବସି ରହିଛନ୍ତି ଉପର ଛପରରୁ ବର୍ଷା ପାଣି ଗଳୁଛି ଆଉ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ବୁଢ଼ୀ ମାଉସୀ ଜଣକ ପେଟ ଚାଖଣ୍ଡକର ଭୋକ ସହିନପାରି ଜୀବନ ବିକଳେ ପଡ଼ି ଉଠି ପେଟର ସାମାନ୍ୟ ଖୁଦା ଟିକେ ମେଣ୍ଟାଇବା ପାଇଁ କେନ୍ଦ୍ର ସରକାରଙ୍କର ଉଜ୍ୱଳା ଯୋଜନାରେ ମାଗଣାରେ ମିଳିଥିବା ସେହି ଭଙ୍ଗା ଗ୍ୟାସ୍ ଚୁଲାରେ ଭାତ ଦୁଇଟା ବସାଇଛନ୍ତି ଆଉ ଭାତରେ ଆଳୁ ଦୁଇଟା ମଧ୍ୟ ପକାଇ ସିଝଉଛନ୍ତି ତାକୁ ଚକଡ଼ି ବୁଢ଼ାକୁ ଗଣ୍ଡେ ଖାଇବାକୁ ଦେବେ ঝাঞ্জি খরার সাগক ঝিপি ঝিপি বর্ষা আউ নাইকুড়িয়া সুলুসুলিযা পবন সত্যে যেমি মনে র খেলাই খেলে খেলা দেখিপ্রাই মনে ধীরে ধীরে উন্মাদনা আম সৃষ্টি হয়েছিল সে যা হো না কম গাড়ি তাঁক ঘর পাখে সড়ন অটকি গলা আউ আমি বাইক্রু সমস্তে ওহাই পড়লু সে দুঃখদপূর্ণ ঘটনা আখিরে দেখি আমার উভয় ବୃଦ୍ଧା ଦମ୍ପତି ଦ୍ୱୟଙ୍କୁ ସବୁ ପଚାରି ବୁଝିବା ପରେ ସବୁ କଥାର ଗୁମର ମଧ୍ୟ ଫିଟାଇଥିଲେ ଠିକ ଆଜକୁ ଦୀର୍ଘ ତିରିଶ ବର୍ଷ ପୂର୍ବେ ତାଙ୍କ ନାମରେ ଏକ ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡେ ମିଳିଥିଲା ବୋଲି ତତ୍କାଳୀନ ସରପଞ୍ଚଙ୍କ ଠାରୁ ସେ ଶୁଣିବାକୁ ପାଇଥିଲେ ହେଲେ ଘର ତ ମିଳିଲା ନାହିଁ ତାଙ୍କ ନାମରେ ଫର୍ଜରୀ ଦସ୍ତଖତ ମାରି ସବୁତକ ଟଙ୍କା କିଏ ଉଠାଇ ନେଇଗଲା ବୋଲି ଆମ କ୍ୟାମେରା ଆଗରେ ଅତି ଦୁଃଖର ସହିତ ଗୋବରା କଣ୍ଠରେ କାନ୍ଦିକାନ୍ଦି ହୁଅନ୍ତି ଉକ୍ତ ବୃଦ୍ଧା ଦମ୍ପତି ଦ୍ୱୟ এ বিষয়ে কেড় চরণ মহান্ত সরপঞ্চ আউ বিও কু পচারি হলে তা উত্তর মিলে আমি কিছু সে বিষয়ে জাঁ নাহ বলে এসব কথা শুনে আর্টি আই তথ্যমৌষা মানিলে ব্লক কার্যালয় যাই হলে তাঁর আর্টি আই তথ্য লাটি গাড়িগুলোজ এমনি সঙ্গে সঙ্গেমূলক অভিযোগ আমি শুনেপরে আমি মানক মুন্ড সিহা ঘুয ହେଲେ ସେମାନେ ଏସବୁ ବିଷୟରେ ଆହୁରି ଅଧିକ କଥା ବା ତଥ୍ୟ ଜାଣିବା ପାଇଁ ସଂଗ୍ରହ କରିବା ପାଇଁ ବର୍ତ୍ତମାନର ସ୍ଥାନୀୟ ସରପଞ୍ଚକୁ ମୋବାଇଲ ନମ୍ବର ଯୋଗେ ଯୋଗାଯୋଗ ମଧ୍ୟ କରିଥିଲେ ହେଲେ ସରପଞ୍ଚ ଚାମେଲି ଓଝା ରୋକଠକ ଆମ ପ୍ରତିନିଧିଙ୍କ ଫୋନ୍ ଶୁଣି ଏସବୁ ବିଷୟରେ କିଛି ଜାଣିନାହାନ୍ତି ବୋଲି ଆମ ପ୍ରତିନିଧିକୁ ମନା ମଧ୍ୟ କରିଥିଲେ ଏବଂ ଏସବୁ ମୋ ପିରିୟଡ଼ରେ ହୋଇନାହିଁ ବୋଲି କହିଥିଲେ ମୋର ମାତ୍ର ସରପଞ୍ଚ ହେବାର ଅଢ଼େଇ ବର୍ଷ ହୋଇଛି ବୋଲି ଫୋନରେ କହିଥିଲେ ଆଉ ଆଗକୁ ଦେଖିବା କହି ଫୋନ୍ରେ କଥା ନ ହୋଇ ସିଧାସଳଖ ଫୋନ୍ ମଧ୍ୟ କାଟି ଦେଇଥିଲେ ସବୁଠୁ ବଡ଼ ଦୁଃଖ ହେଉଛି କି ଫର୍ଜରୀ ଦସ୍ତଖତ ମାରି କିଏ ଉଠାଇ ନେଲା ଏଇ ବୁଦ୍ଧା ଦମ୍ପତିଙ୍କ ହିତାଧିକାରୀଙ୍କ ଟଙ୍କା କିଏ ସେ ଦୁର୍ବୃତ୍ତ ଖାଇଲା ଏଇ ବୃଦ୍ଧା ଦମ୍ପତିଙ୍କ ଟଙ୍କା ତାହା ନିଶ୍ଚୟ ତଦନ୍ତ ସାପେକ୍ଷ ଆଉ ଏବେ ଏପଟେ ଜାତକ ପରି ଏପରି ପରିଣତ ବୟସରେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଚାହିଁ ରହିଛନ୍ତି ଆଖିରୁ ଲୁହ ମଧ୍ୟ ଝରାଉଛନ୍ତି ଏବଂ ଆଖିର ପାଣି ମଧ୍ୟ ମରିଗଲାଣି ଚାହିଁ ଚାହିଁ ସେହି ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସେ ବୁଦ୍ଧା ଦମ୍ପତିଙ୍କର ଦେଖାଯାଉ କେବେ ମିଳୁଛି ସେମାନଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ଯାହା ଖାଲି ବାକି ରହିଲା ଦେଖିବାକୁ କେବେ ସରକାର ଏମାନଙ୍କ ଦୁଃଖ ଶୁଣୁଛନ୍ତି ଆଉ ବୁଝୁଛନ୍ତି କେନ୍ଦ୍ରାପଡ଼ାରୁ आम स्वतन्त्र प्रतिनिधिको रिपोर्ट लाइव टु बडिया नमस्कार तपाईँ एथर आसु सिधासँग शुनि नै बुद्धा दम्पतिको मोरु घरपे प्रतिक्रियले आम प्रतिनिधिको आग्रह कि परिचय दे केुज महाजी मो ना बापा ना रचनाकर महाजी ग्राम धनियापडा पिखिरी पञ्चायत ब्लक महाकाटना घटि आँगाघरेन चाहिँ खबर पाइँक जो सरपंच को बहुत अनुसरण कि पैसा पत्र कहते मुझे पार नहीं के पैसा मगुच मगुच दस हजार कोड़े हजार एमुच्छ कत पंचायत कार्यालय को जाते हैं मुझ प्राय पंदर वर्ष होगा खंड जापर पापा जो मैंने देने घर पाँ इम कथ ब्ल जाते हाँ जीड बहुत देखा कर जिलापाल भेटीच जिलापाल भेटली सी रखुज कलेक्टर को भेटली सी कही कलेक्टर

আপোনাৰ বয়স তেতিয়া হ'লি মোৰ পঞ্চাশ গণ বয়স হ'ল পঞ্চাশ বয়স হ'ল কেমি কাৰবাৰ হ'ব কম কৰিব আমাৰ ভাগ্যৰে দুখ অখ ভাবিলে কম হ'প আপোনাৰ কণ নবেদন ৰখিব ৰাজ্য চৰকাৰ পাখে মোৰ এটা ঘৰ আজা কেমে আমি মুগ গুঞ্জাব বৰষা হ'ব আমি ৰ আমি খবৰ পাইলো ঘৰ মিলি বোলিকি ক' হ'ল সেই ঘৰৰ সেইবাবে কি পইচা উঠাই মই আজি জানি পাৰিলে মু বিাগ পঞ্চায়ত এক্সিকুটিভ অফিচৰী মাগিছিল সি মতে আপোনাৰ কৈ আপোন খে ঘৰৰ নিহা দৰকাৰ হ'লে বাচগৃহ হ'লে চলিব না ক ভংগা ঘৰ বৰ্ষা কয় তাৰপৰা দৌনা আমি খবৰ পাৰো আপোনাক আপোনাৰ পুটা কিন্তু ঘৰ নাই আপোনাৰ দাবী কণ ৰখিব